ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ସାରା ଦେଶରେ ଆଜି ପାଳନ ହେଉଛି ଡାକ୍ତର ଦିବସ, କିନ୍ତୁ ଏହି ଡାକ୍ତର ଦିବସରେ ଡାକ୍ତର ଦମ୍ପତି କରିଛନ୍ତି ଆତ୍ମହତ୍ୟା। ଏହି ଘଟଣାଟି ବର୍ତ୍ତମାନ ସାରା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳ ଦେଇଛି, କାରଣ ଦୁହେଁ ମେଡ଼ିସିନ୍ କ୍ଷେତ୍ରରେ ହିଁ ଡାକ୍ତରୀ କରିଥିଲେ। ତେବେ ଦୁହିଁଙ୍କ ମଧ୍ୟରେ ଗତ ସନ୍ଧ୍ୟାରେ ଅଙ୍କିତା ଯେଉଁ ରହିଛନ୍ତି, ଅଙ୍କିତା ଆଉ ନିଖିଲଙ୍କର କୌଣସି କାରଣରୁ ନେଇ ଖୁବ୍ ଜୋରରେ ଝଗଡ଼ା ହୋଇଥିଲା। ଝଗଡ଼ା ଏତେ ଜୋରରେ ହୋଇଥିଲା ଯେ ରାଗିଯାଇ ଦୁହେଁ ଦୁହିଁଙ୍କୁ ଫୋନ୍ କାଟିଦେଇଥିଲେ। କିଛି ସମୟ ପରେ ନିଖିଲ ଯେତେବେଳେ ଘରକୁ ଫେରିଥିଲେ, ସେ ଦେଖିଥିଲେ ଯେ ଅଙ୍କିତା ଭିତରପଟରୁ କବାଟ କିଳି ଦେଇଥିଲେ। ନିଖିଲ ଯେତେ ଥର ବାଡ଼ାଇବା ପରେ ମଧ୍ୟ କବାଟ ନ ଖୋଲିବାରୁ ସେ ବାଧ୍ୟ ହୋଇ କବାଟ ଭାଙ୍ଗିବା ଭିତରକୁ ପଶିଯାଇଥିଲେ। ଆଉ ଭିତରକୁ ଯାଇ ଦେଖିଲା ବେଳକୁ ଅଙ୍କିତା ପଙ୍ଖାରେ ଫାଶି ଦେଇ ଆତ୍ମହତ୍ୟା କରିଦେଇଛନ୍ତି। ଏହାପରେ ପୋଲିସକୁ ଖବର ଦେଇଥିଲେ। ପୋଲିସ ପହଞ୍ଚିବା ପରେ ତାଙ୍କୁ ହସ୍ପିଟାଲକୁ ନେଇଯାଇଥିଲେ। ଏହାପରେ ଡାକ୍ତର ସେମାନେ ତାଙ୍କୁ ମୃତ ଘୋଷଣା କରିଥିଲା। ପୋଷ୍ଟମର୍ଟମ୍ ରିପୋର୍ଟରେ କୁହାଯାଇଛି ଯେ ଗଳା ଚିପି ହୋଇଥିଲା ଫଳରେ ତାଙ୍କର ମୃତ୍ୟୁ ହୋଇଛି। ତେବେ ଅଙ୍କିତାଙ୍କ ମୃତ୍ୟୁ ପରେ ସ୍ୱାମୀ ନିଖିଲ ମଧ୍ୟ ପତ୍ନୀଙ୍କ ବିୟୋଗ ସମ୍ଭାଳି ନପାରି ଆତ୍ମହତ୍ୟା କରିଥିଲେ। ହେଲେ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ ଯେ ଦୁହିଁଙ୍କ ଭିତରେ କେଉଁ କାରଣରୁ ଏମିତି କେଉଁ କାରଣରୁ ଝଗଡ଼ା ହୋଇଥିଲା, ଯେଉଁଥିପାଇଁ ସେମାନେ ଏତେ ଚରମ ନିଷ୍ପତ୍ତି ନେଇଥିଲେ, ଯାହା ପୋଲିସ ବର୍ତ୍ତମାନ ଯାଞ୍ଚ କରୁଛି। ନିଶ୍ଚିତ ଭାବରେ କହିପାରିବା ଯେଉଁ ଡକ୍ଟର ଡେ ଆଜି ଅଛି, ତ ସେଇ ଡେରେ ହିଁ ଡାକ୍ତର ଦମ୍ପତି ହିଁ ଏକ ଚରମ ନିଷ୍ପତ୍ତି ନେଇଛନ୍ତି। ନିଶ୍ଚିତ ଭାବରେ ବହୁତ ଦୁଃଖଦ କଥା, କାରଣ ଘଟଣାଟି ଘଟିଛି ମହାରାଷ୍ଟ୍ରର ପୁନେରେ ହିଁ ଘଟିଛି। ଡାକ୍ତର ଦମ୍ପତି ଜଣେ ଏଇ ଚରମ ନିଷ୍ପତ୍ତି ନେଇଛନ୍ତି। ମେଡ଼ିସିନ୍ କ୍ଷେତ୍ରରେ ସେ ଦୁଇ ଜଣ ଡାକ୍ତରୀ କରିଥିଲେ। ନିଶ୍ଚିତ ଭାବରେ ବହୁତ ଦୁଃଖଦ କଥା। ଏସବୁ ବିଷୟରେ ଆପଣଙ୍କର କ'ଣ ମତ ରହିଛି ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।